ପାତ୍ରପଡ଼ା ସୁନଟ କ୍ଲବର 30ତମ ବୋଇତ ବନ୍ଦାଣ ଉତ୍ସବ ସହରର ପାତ୍ରପଡ଼ା ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଆୟୋଜନ କମିଟିର ସଭାପତି ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ଏଥିରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍କଳୀୟ ସଂସ୍କୃତିରେ ନୌବାଣିଜ୍ୟ ପରମ୍ପରାରେ ଜାତୀୟତା ଭାବ ଏବଂ ସ୍ୱାଭିମାନ ଭରି ରହିଥିବା ବେଳେ ଏହା ଆମକୁ ଆମର ଗୌରବମୟ ଇତିହାସ ମନେ ପକାଇ ଦେଉଛି ବୋଲି ଶ୍ରୀ ଜେନା ବକ୍ତବ୍ୟରେ ପ୍ରକାଶ କରିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଓ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବର ଆଭିମୁଖ୍ୟ ଓ ଉତ୍କଳୀୟ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ସହରରେ ସ୍ୱଚ୍ଛତା ପାଇଁ ସ୍ୱତଃପ୍ରବୃତ୍ତ ସେବା ଯୋଗାଉଥିବା ଶେଖ୍ ମନାନ ଓ ଯୁବୋଦ୍ୟୋଗୀ ସଂଗ୍ରାମ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ କମିଟିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚିନ୍ମୟ ବିଶ୍ୱାଳ, ନଳିନୀ ଦାସ, ଚନ୍ଦ୍ରଶେଖର ହୋତା, ଗୋବିନ୍ଦ ରାଉତ, ବେଣୁଧର ଦାସ, ନାରାୟଣ ଦାସ, ଗୌରବପ୍ରସାଦ ମହାନ୍ତି, ପ୍ରଭାତ କୁମାର ମାଝୀ, ଯତୀନ୍ଦ୍ରନାଥ ଦାସ, ଭରତ ଦଳେଇ, ରଣଜିତ ମାଝୀ, ଜ୍ୟୋତିପ୍ରକାଶ ହୋତା, ଦୀପକ ପାତ୍ର, ଯତୀନ୍ଦ୍ର ବିନ୍ଧାଣି, ସୁରଜ ତରେଇ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଓଡ଼ିଆ ସିନେମା ଜଗତର ପ୍ରମୁଖ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ସାଥୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମତୁଆଲ କରିଥିଲା।